ଏଇଟା କଣ ଏଇଟା କଣ ବିଜେଡିର ପୈତୃକ ସମ୍ପତ୍ତି ଏଇଟା ବିଜେଡିର ପୈତୃକ ସମ୍ପତ୍ତି ବିଜେପିର ପୈତୃକ ସମ୍ପତ୍ତି ବିଜେପିର ନୁ ଆମ ପୈତୃକ ସମ୍ପତ୍ତି ଏଇଟା ଓଡ଼ିଶାଙ୍କ ପୈତୃକ ସମ୍ପତ୍ତି ଏଇଟା ଆପଣ ମିଛ କହନ୍ତୁ ଆପଣ ଜାଣିନାହାନ୍ତି ଆପଣ ଡୋଣ୍ଟ ନୋ ଏନିଥିଙ୍ଗ ଆପଣ ରାଜ୍ୟ ସରକାର କାହିଁ ଫାଇନ୍ ଆଦାୟ କରୁନାହାନ୍ତି ଏତେ ଅନୁକମ୍ପ କାହିଁକି ଫାଇନ୍ କାହିଁ ଦେଉନାହାନ୍ତି ଆପଣ ସରକାର ତ ଲିଜ୍ ଦେଇଛନ୍ତି ଫାଇନ୍ ତାର ଆଦାୟ ହେଉଛି ହେଉଛି ଫାଇନ୍ ଠିକ୍ ଭାବରେ ଆଦାୟ ହେଉଛି ସରକାର ଲିଜ୍ ଦେଇଛନ୍ତି ଯେଉଁମାନଙ୍କୁ ବିନା ସାର୍ଟିଫିକେଟ୍ରେ କରିଛନ୍ତି ବିନା ଲିଜ୍ରେ ଯେଉଁମାନେ କରିଛନ୍ତି ତାଙ୍କୁ ସିଜ୍ କରାଯାଇଛି ତାଙ୍କୁ ବନ୍ଧା ଯାଇଛି ଆଉ ଲୁଟ୍ ଶବ୍ଦ କହୁଛନ୍ତି ଲୁଟ୍ ଶବ୍ଦଟାକୁ ଉଠେଇ ଦିଅନ୍ତୁ କାହିଁ ଉଠେଇ ଦେବି ବାର ବାର କହିବି ଲୁଟ୍ ହେଇଛି ଲୁଟ୍ ହେଇଛି ଲୁଟ୍ ହେଇନାହିଁ ଆଉ କ'ଣ ହେଇଛି ଏ ନବୀନ ଓଡ଼ିଶା ସରକାର ନବୀନ ସରକାରରେ କେବେ ଖଣିଜ ପଦାର୍ଥ ଆମର କେବେ ଲୁଟ୍ ହେଇନାହିଁ କି ହବ ବି ନାହିଁ ଆପଣ କିଛି ବୁଝୁଛନ୍ତି ନା ଖାଲି ଖଣି ଲିଜ୍ ଏରିଆ ବାହାରେ ଉତ୍ତୋଳନ କରିବା ଗୁଟାକୁ କଣ କୁହାଯିବ ଇଲିଗାଲ ମାଇନିଂ କୁ କଣ କୁହାଯିବ ଲୁଟ୍ କୁହାଯିବ କଣ କୁହାଯିବ ଓଡ଼ିଆଟା କହିଦେଉନାହାନ୍ତି ମୁଁ ଓଡ଼ିଆ ଜାଣିନି ମୋତେ କହିଦିଅନ୍ତୁ ଖଣି ବାହାରେ ବାହାରେ ଖଣି ଭିତରେ ନଥିବ କାହା ଜମିରେ କିଏ କଣ କରୁଥିବ ସେଥିରେ କଣ ଅସୁବିଧା ଅଛି ଜମି ସରକାରଙ୍କ ପରିସର ଭିତରେ ଦୟାକରି ଆପଣ ଯୋଉଟା ଜାଣିନାହାନ୍ତି ସେଟାକୁ ଏମିତି ଜୋରେ ଜୋରେ ଚିଲାନ୍ତୁ ସାହା କମିଶନ ଜାଣିଛନ୍ତି ଆଜ୍ଞା 68,000 କୋଟି ଟଙ୍କାର ଫାଇନ୍ ହେଇଥିଲା ସେଟା ଲୁଟ୍ ନୁହଁ ଆଜ୍ଞା ତାକୁ 70,000 କୋଟି ଆଣିଲେ ଏଇଟା ସୁପ୍ରିମକୋର୍ଟ ଦେଖନ୍ତୁ ଆଜ୍ଞା ସୁପ୍ରିମକୋର୍ଟ ଅର୍ଡର କପି ଶୁଣନ୍ତୁ ଆପଣଙ୍କର କିଛି ଲୋକ କୋର୍ଟକୁ ଯାଇଛନ୍ତି ଯୋଉମାନେ ନ ଦେଇଛନ୍ତି ସୁପ୍ରିମକୋର୍ଟ ଅର୍ଡର ଆଜ୍ଞା ତାକୁ ଆଦାୟ ହେବ ଅସୁବିଧା କଣ ହେଲା କଣ ଆଦାୟ ହେବ କେବେ ଆଦାୟ ହେବ ଯେବେ ହେଲେ ଆଦାୟ ହେବ ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।